ତମ ନାଁଟା କ'ଣ? ଅପର୍ଣ୍ଣା ମହାନ୍ତି। ଘର? ଦାଣ୍ଡଗୁଳି ବିରୋ। କ'ଣ ହେଇଥିଲା କାଲି ରାତିରେ? କାଲି ରାତିରେ ଚୋର ପଶିଥିଲେ। ସେ ଯେମିତି ଖଡ଼ ଖଡ଼ ହେଲା, ମୋ ନିଦ ଭାଙ୍ଗିଗଲା। ମୁଁ ଉଠିକି ଦେଖିଲା ବେଳକୁ ଜଣେ ଛିଡ଼ା ହେଇଛି। ମୁଁ ଯେମିତି କହିନି, "କିଏ ସେ, କିଏ ସେ?" ସେ ସେଇଠୁ ଦାଣ୍ଡିଆ ମାରିକି, କବାଟ ଖୋଲିକି ଦାଣ୍ଡିଆ ମାରିକି ପଳେଇଲା। ମୁଁ ସେଇଠୁ ତାଙ୍କୁ ଡାକିନି। ସିଏ ଉଠିକି ଦେଖିଲା ବେଳକୁ ସେ ଯାଇକି ଘର ପୁରା ଗ୍ୟାସ୍। ଦାଣ୍ଡିଆ ମାରିକି ଗଲା ବେଳକୁ ସେ ତାଙ୍କର ସବୁ ନେଇଯାଇଛନ୍ତି, ବାକ୍ସ ଫାକ୍ସ ସବୁ ନେଇଯାଇଛନ୍ତି। ଆଉ ଦେଖିଲା ବେଳକୁ ଘରେ କିଛି ନାହିଁ। କ'ଣ ନେଇଛନ୍ତି? ସୁନା ନେଇଯାଇଛନ୍ତି ଆଉ ରୂପା ନେଇଯାଇଛନ୍ତି। ଟଙ୍କା 20,000 ନେଇଯାଇଛନ୍ତି। ଝିଅ ପର୍ସରୁ 800 ଟଙ୍କା ନେଇଯାଇଛନ୍ତି। ବାକ୍ସ ସହିତ ଟୋଟାଲ ଉଠେଇକି ନେଇଯାଇଛନ୍ତି। ଅଜୟ ମହାନ୍ତି। ଘରଟା କୋଉଠି? ଘର ଦାଣ୍ଡକୂଳ ବିରୋଧ। କ'ଣ ହେଇଥିଲା କାଲି ରାତିରେ? କାଲି ରାତିରେ ଆମେ ରାତି 11:30 ରାତିରେ ଆମେ ଶୋଇଛୁ। ଆଉ 12ଟା ରାତିରେ ଆମ ଛୁଆ ଯାଇଥିଲେ ପୁରୀ, ସବୁ ଆସିଲେ। ଆସିଲା ପରେ ଖାଇ ପିଇକି ଆମେ 12:30 ଶୋଇଛୁ। ଶୋଇବା ପରେ ତାପରେ ଆମେ ନିଦ ହେଇଯାଇଛି। ଆମର ଘର ଝରକା ଭାଙ୍ଗି ଘର ଭିତରେ ପଶି ତା ଭିତରେ ବାକ୍ସରେ ଆମର 20,000 ଟଙ୍କା ବିଲ ଚାଷ ପାଇଁ କାଲି କରଜ କରିକି ଆଣିଥିଲି। ଆଉ ତା ଦେହରେ ସୁନା ଥିଲା, କାନଫୁଲ 2 ହଳ ଆଉ ମଙ୍ଗଳସୂତ୍ର ଗୋଟେ, ଚେନ୍ ଗୋଟେ, ମୁଦି 2ଟା ଆଉ ରୂପା ପାଉଁଜି ହେଉଛି 5 ହଳ ତା ଦେହରେ ଥିଲା। ଆଉ ଝିଅ ପର୍ସରେ ଥିଲା 800 ଟଙ୍କା। ସିଏ ଦେଇଥିଲା, ମୁଁ ବେପାରୀ ଦେଇଦେଲି ସକାଳେ। ତାକୁ ସବୁ କାଲି ବାକ୍ସ ସହିତ ଆଉ ଝିଅ ଛୁଆଙ୍କର କାଗଜପତ୍ର ଆଉ ପଟା ପାଉତି ଇତ୍ୟାଦି ସବୁ ନେଇକି ନଈରେ ସେମାନେ ଫୋକାଡ଼ିଥିଲେ। ସକାଳୁ ଆମେ ପବ୍ଲିକ ଲୋକ ଜଣେ ଦେଖିଲା। ଦେଖିଲା ପରେ ତାକୁ ଖୋଜିକି ଆମେ ପାଇଲୁ। ଦେଖିଲା ବେଳକୁ ଜିନିଷ କିଛି ନାହିଁ, ଖାଲି ଯାହା ପଦା କାଗଜ ଗୁଡ଼ିକ।